नमस्कार जय श्री कृष्ण बंधुत्कल जननी ମୁଁ ଆରମ୍ଭ କରୁଛି ଆପଣମାନଙ୍କ ପାଇଁ ସର୍ବପ୍ରଥମେ ଏହି ଚ୍ୟାନେଲରେ ଲାଟେଷ୍ଟ ନ୍ୟୁଜ୍ ଯାହାକି ଆପଣମାନେ ଶୁଣିଲେ ବିସ୍ମିତ ହୋଇପଡ଼ିବେ। ଯାହାକି ଏହା ହେଉଛି ସବୁଠାରୁ ନୂଆ ବା ଆସୁଥିବା ଲାଟେଷ୍ଟ ନ୍ୟୁଜ୍ ଯାହାକି ଆପଣମାନେ ଅଲଗା କୌଣସି ଚ୍ୟାନେଲରେ ଶୁଣିବାକୁ ପ୍ରାୟ ପାଇନଥିବେ। ଯାହା ବି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆପଣମାନେ ଜାଣିଥିବେ ବଙ୍ଗୋପସାଗରରେ ଯେତେବେଳେ ଲଘୁଚାପ ସୃଷ୍ଟି ହୁଏ ତ ସେତେବେଳେ ଓଡ଼ିଶା ତାହା ଦ୍ୱାରା କେତେ ମାତ୍ରାରେ ପ୍ରଭାବିତ ହୁଏ। ଆରବ ସାଗରରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ଓଡ଼ିଶାବାସୀ ଆଶ୍ୱସ୍ତି ଅନୁଭବ କରୁଥିଲା ବେଳେ ବଙ୍ଗୋପସାଗରରେ ଏ ନୂଆ କରି ଦାନା ବାନ୍ଧୁଥିବା ଲଘୁଚାପ ସମସ୍ତଙ୍କ ଚିନ୍ତାର କାରଣ ସାଜିବ। ଚଳିତ ମାସ ଶେଷ ଆଡ଼କୁ ସମୁଦ୍ର ଲଘୁଚାପ ବଳୟ ସୃଷ୍ଟି ହୋଇପାରେ। ମେ 24 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ଏହା ବିଭିନ୍ନ ପାଣିପାଗ ସଂସ୍ଥା ଓ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଏହା ମନଗଢ଼ା କଥା ନୁହେଁ, ଏହା ହେଉଛି ଲାଟେଷ୍ଟ ନ୍ୟୁଜ୍ ଯାହାକି କିଛି ଦିନ ମଧ୍ୟରେ ସତ ହେବାକୁ ଯାଉଛି। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ ଏହା ନେଇ କିଛି ଦିନ ପରେ ଆସିବ କ୍ଲିୟର ଭିଜୁଆଲ୍। ସେହିଭଳି ଆରବ ସାଗରରେ ସୃଷ୍ଟି ହେବ ପୁଣି ଏକ ଲଘୁଚାପ। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଆରବ ସାଗରରେ ପୁଣି ଥରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ତେଣୁ ଚଳିତ ବର୍ଷ ଦ୍ୱିତୀୟ ବାତ୍ୟାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଆକଳନ କରିଛି ଆମେରିକାର ପାଣିପାଗ ସଂସ୍ଥା ଆକ୍ୱେୱେଦର କହିଛି। ମାଡାମ ଜୁଲିଆନ ଅସିଲେସନ୍ ଯାହା ସାଇକ୍ଲୋନକୁ ହେଲ୍ପ କରେ, ଯାହା ବର୍ତ୍ତମାନ ଆକ୍ଟିଭ୍ ଅଛି ବଙ୍ଗୋପସାଗରରେ ଅଲରେଡ଼ି ଅଫିସିଆଲ ମଡେଲରେ ଆସିଲେ ଗଲାଣି। ମେ 25 ପରେ ଏହା ଅବପାତର ରୂପ ନେବ ଏବଂ ସିଭିୟର ସାଇକ୍ଲୋନିଂ ହେବାକୁ ଯାଉଛି। ବଙ୍ଗୋପସାଗରରେ ଏହି ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଏହି ଲଘୁଚାପ ବଳୟ ସାର୍କୁଲେସନକୁ ଦେଖି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏହା ସାଇକ୍ଲୋନରେ ପରିଣତ ହେବ। ମନସୁନ ଆସିବା ପୂର୍ବରୁ ଆରବିଆନ ସାଗରରେ ସୃଷ୍ଟି ହେବ ଏହି ଦ୍ୱିତୀୟ ବାତ୍ୟା ଯାହାର ନାମ ହେବ ୟେସ୍। କିନ୍ତୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ବାତ୍ୟାର ନାମ କ'ଣ ରଖାଯିବ କିଛି ଦିନ ପରେ ତାହା ସ୍ଥିରୀକୃତ ହେବ। ତେଣୁ ଏହି ବଙ୍ଗୋପସାଗରରେ ଯେଉଁ ବାତ୍ୟା ହେଉଛି ଏହାର କ'ଣ ହେଉଛି, ବଢ଼ିବ କି ନାହିଁ ଲଘୁଚାପ ନା ମାଡାମ ଜୁଲିଆନ ଅସିଲେସନ୍ ଯାହାକି ବାତ୍ୟାକୁ ହେଲ୍ପ କରେ ତାହା ଆକ୍ଟିଭ୍ ଅଛି, ତାହା ପେସିଭ୍ ହେବ କି ନାହିଁ। ଏହିଭଳି ଭାବରେ ଅନେକ ଗୁଡ଼ିଏ ସୂଚନା ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟର ଗଭୀରତାରୁ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆମର ଗୋଟେ ପରେ ଗୋଟେ ମାନେ ଆମର ବିପଦ ପରେ ବିପଦ ସମସ୍ତଙ୍କୁ ମାଡ଼ି ଆସୁଛି। କରୋନାର ପ୍ରାଦୁର୍ଭାବ ପରେ କରୋନାର ଦ୍ୱିତୀୟ ଲହରୀ ପରେ ପରେ ପୁଣି ଦେଖିବାକୁ ମିଳୁଛି ଯେଉଁଟାକି ଆମର ପଡ଼ିଥିଲା ବ୍ଲାକ୍ ଫଙ୍ଗସ୍, ତାହାପରେ ପୁଣି ଆସୁଛି ବଙ୍ଗୋପସାଗରରେ ଏହିଭଳି ବାତ୍ୟା। ତେଣୁ ଏହିଭଳି ଭାବରେ କାଳର କରାଳ ଗର୍ଭରେ ଆମେ ସମସ୍ତେ ଦିନେ ନା ଦିନେ ଲୀନ ହୋଇଯିବା। ତେଣୁ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଆଉ ମାସ୍କ ପିନ୍ଧନ୍ତୁ ଏବଂ କରୋନା ଦାୟରୁ ମୁକ୍ତ ପାଆନ୍ତୁ। ଏହିଭଳି ଚ୍ୟାନେଲକୁ ଆପଣମାନଙ୍କର ଭଲ ପାଇବା ଆବଶ୍ୟକ, ଯାହାଦ୍ୱାରା ଏଥିରେ ଲାଟେଷ୍ଟ ନ୍ୟୁଜ୍ ଆପଣମାନେ ପାଇପାରିବେ। ତେଣୁ ରହୁଛି ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ବନ୍ଧୁତ୍କଳ ଜନନୀ।